ହାଏ, ଆସନ୍ତୁ ଆଜି ବୁଲିଯିବା ଗୋଟେ ବହୁତ ସୁନ୍ଦର ଜାଗା। ତ ଆମର ଗୋଟେ ଏକ୍ସପିରିଏନ୍ସ ଡ୍ରାଇଭର ଯାଇଥିଲେ। ଯେଉଁଠି ଆମେ 3 ଘଣ୍ଟା ଜାଗାରେ ଯେଉଁଠି ପହଞ୍ଚିବା କଥା, ସେଇଟା ଆମେ 4 ଘଣ୍ଟାରେ ହିଁ ପହଞ୍ଚୁଛୁ। ସେଠୁ ଭାବନ୍ତୁ ଆମର ଗୋଟେ କେମିତି ଏକ୍ସପିରିଏନ୍ସ ଡ୍ରାଇଭର ହିଁ ଯାଇଥିବ। ତ ଆମେ ମଜା ମସ୍ତି କରି ଗାଡ଼ିରେ ଟ୍ରାଭେଲିଂ କଲା ପରେ, 4 ଘଣ୍ଟାର ଟ୍ରାଭେଲିଂ କଲା ପରେ ଯାଇକି ପହଞ୍ଚି ଯାଇଥିଲୁ ଆମେ ଆମର ବାଲେଶ୍ୱରରେ ଥିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ତ ଗେଟ୍ ତ ଦେଖିକି ବହୁତ ଖୁସି ହେଇଯାଇଥିଲି। ଭାବିଥିଲି ପାଖରେ ବୋଲି ଠାକୁର ବୋଲି, କିନ୍ତୁ ଚାଲୁଛୁ ଯେ ଚାଲୁଛୁ, ବାଟ ହିଁ ସରୁନି। ତାପରେ ପାହାଚ ଚଢ଼ିବା ଯେଉଁ କଷ୍ଟ, ଯେଉଁମାନେ ଚାଲୁନାହାନ୍ତି ନା ଟୋଟାଲି, ତ ସେମାନେ ଯିବାକୁ ମନ କରିବେନି। କାରଣ ପାହାଚ ଚଢ଼ିକି ଯାଇକି ସେ ଠାକୁରଙ୍କ ପାଖରେ ପହଞ୍ଚିଲା ବେଳକୁ ନା ପୁରା ବ୍ୟାଣ୍ଡ ବାଜିଯାଇଥିବ। ତ ଯେଉଁମାନେ ବି ଯାଉଛନ୍ତି, ଖାସ୍ କରି ଡିସେମ୍ବର ଟାଇମ୍ରେ କେବେ ବି ଯାଆନ୍ତୁନି। ପିକନିକ୍ ଟାଇମ୍ରେ ବହୁତ କଷ୍ଟ ହେଉଛି ଯିବା, କାରଣ ସବୁଆଡ଼ୁ ସବୁ ବହୁତ ଲୋକ ଆସୁଛନ୍ତି, ବହୁତ ଭିଡ଼ ହେଉଛି। ଠାକୁରଙ୍କ ପାଖକୁ ପହଞ୍ଚିବାକୁ ହେଲେ ଲାଇନ୍ ଲାଗିକି ଯିବାକୁ ପଡ଼ୁଛି। ତ ଏତେ ଭିଡ଼ ହେଉଛି, ମୁଣ୍ଡ ଖରାପ ଭିଡ଼। ଆମେ ତ ଜାଣିନଥିଲୁ, ତ ଯାଇକି ପହଞ୍ଚି ଯାଇଥିଲୁ। ତ ଆମେ ବି ଆସିଥିଲୁ, ବହୁତ ଦୂରରୁ ବି ଯାଇଥିଲୁ। ଭାବିଥିଲୁ ଫାଙ୍କା ଥିବ ବୋଲି, କିନ୍ତୁ ଟୋଟାଲି ଫାଙ୍କା ନଥିଲା। କେତେ ଆଡ଼ୁ କେତେ ଲୋକ ଆସିଥିଲେ, ଦେଖିକି ତ ପୁରା ମୁଣ୍ଡ ଖରାପ ହେଇଗଲା। ତ ଠାକୁରଙ୍କୁ ଯାହା ହଉ ଯେମିତି ହଉ ଦର୍ଶନ କଲୁ। ଦର୍ଶନ କରିସାରି ତାପରେ ତଳକୁ ଆସିଲୁ। ତଳକୁ ଆସିଲା ପରେ ପିଜୁଳି ଫିଜୁଳି ପେଡ଼ା ଟିକେ ଖିଆଖିଇ ହେଇଥିଲା। ଖିଆଖିଇ ହେଇସାରିଲା ପରେ ତାପରେ କିଣାକିଣି ହେଇଥିଲା। ତା ଭିତରେ ବହୁତ ଲେଟ୍ ବି ହେଇଗଲାଣି। ତ ଆମେ ଏଠି ମାନେ କେତେ ଭିଡ଼, ମାନେ ଦେଖିବା କେତେ ଭିଡ଼ ରହୁଛି ଏବେ। ତ ଯେଉଁମାନେ ବି ଯାଉଛନ୍ତି, ପାଣି ଫାଣି ବଟଲ୍ ଟିକେ ନେଇକି ଯାଆନ୍ତୁ, ନହେଲେ ପୁରା ପୁରି ହଇରାଣ ହେଇଯିବେ ସେଠିକି। ତ ଭିତରକୁ ଗଲେ ତ କିଛି ମିଳିବନି ମନ୍ଦିର ଭିତରେ, ତ ଯାହା ବାହାରେ ମିଳିବ, ବାହାରୁ ପାଣି ଫାଣି ନେଇକି ଯାଆନ୍ତୁ। ତାପରେ ଆମେ କିଣାକିଣି ସରିଲା ପରେ ତାପରେ ଆଉ ପାଦ ଆଉ ଚାଲିଲାନି। ତାପରେ ଆମେ ଘରକୁ ରିଟର୍ନ କଲୁ। ଯଦି ଆଜିର ମିନି ବ୍ଲଗ୍ଟି ଭଲ ଲାଗେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାଲି ଗୋଟେ ନ୍ୟୁ ବ୍ଲଗ୍ ଆସିବ।